ତେବେ ଦ୍ୱିତୀୟ ଲହରର ପ୍ରକୋପ ଥମିବା ପରେ ଆଜିଠୁ ଲାଗୁ ହୋଇଛି ଅଗଷ୍ଟ 1 ଯାଏ ବଢ଼ିଥିବା ଆଂଶିକ ଲକ୍ଡାଉନ୍, ଯେଉଁଥିରେ ଆଶା କରାଯାଉଥିଲା ଯାତ୍ରୀଙ୍କୁ ନେଇ ରାଜ୍ୟବ୍ୟାପୀ ଗଡ଼ିବ ବସ୍, ସ୍ୱାଭାବିକ ହେବ ଜୀବନଯାତ୍ରା। ହେଲେ ରାଜ୍ୟ ସରକାରଙ୍କ ଅନୁମତି ସତ୍ତ୍ୱେ ଅଧିକାଂଶ ରୁଟ୍ରେ ଗଡ଼ିପାରିଲାନି ଯାତ୍ରୀବାହୀ ବସ୍। ଏକାଧିକ ଦାବି ଉଠାଇ ସରକାରଙ୍କ ସହିତ ଆଲୋଚନା ନହେବା ଯାଏ ବସ୍ ଚାଲିବନି ବୋଲି ବସ୍ ମାଲିକ ଚେତାବନୀ ଶୁଣାଇବା ପରେ ଘରୋଇ ବସ୍ ସେବାକୁ ନେଇ ଆଶଙ୍କା ଦେଖାଦେଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ସିକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ସିକ୍ତ ସାହୁ, ଆଲୋଚନା ପାଇଁ ଡାକି ନାହାନ୍ତି ଏପର୍ଯ୍ୟନ୍ତ ସରକାର? କାଲି 4 ବେଳକୁ ଡାକିଛନ୍ତି ଆଲୋଚନା କରିବା ପାଇଁ ମାନ୍ୟବର ପରିବହନ ମନ୍ତ୍ରୀ, କାଲି ଡାକିଛନ୍ତି 4 ବେଳକୁ। ଆଚ୍ଛା ସିକ୍ତ ସାହୁ, ତାପରେ ଆଶା କରିବୁ ଯେ ବାଦାମ ବାଡ଼ିରେ ଆଜି ଯେମିତି ଲୋକମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ଖୁସି ମନରେ ଯେ ଏବେ ତ ବସ୍ ଚାଲିବ, କମ୍ସେ କମ୍ ଆମେ ଆମ ଗନ୍ତବ୍ୟସ୍ଥଳକୁ ଯାଇପାରିବୁ, କିଏ ବନ୍ଧୁବାନ୍ଧବ ଘର ଯିବାକୁ ଚାହୁଁଥିବେ, କିନ୍ତୁ ଆପଣ ତାଙ୍କୁ ଆଜି ନାଖୁସ କରିଛନ୍ତି। ନାଇଁ ନାଇଁ, ଆପଣ ଆମେମାନେ ଡିମାଣ୍ଡ କରିଥିଲୁ ବସ୍ ଚାଲୁ ବୋଲି, ଆମେ ଚାହୁଁଥିଲୁ ଗୋଟେ ବାତାବରଣ ହେଉ, ବସ୍ ଚାଲୁ, ଏବଂ ବସ୍ ଚାଲିଲେ ସବୁଆଡ଼େ ବସ୍ ଚାଲିଲେ ଲୋକମାନଙ୍କର ବିଶ୍ୱାସ ହେବ ଆସିବା ପାଇଁ। ସରକାର ସେପଟରେ 20 ଜିଲ୍ଲାରେ ପ୍ରଥମ ଖୋଲିଲେ, ତାପରେ 10 ଜିଲ୍ଲାରେ ଖୋଲିଲେ, ଇଣ୍ଟରଷ୍ଟେଟ୍କୁ ଖୋଲିଲେ ନାହିଁ, ପୁଣି ତାଠୁ ଗୋଟେ କଟକଣା କରିଦେଲେ, ସନ୍ଧ୍ୟା 5ଟାରୁ ସକାଳ ଯାକେ ଲକଡାଉନ୍ ରହିବ, ପୁରା ସଟ୍ଡାଉନ୍ ରହିବ, ସେ ପିରିୟଡ଼ରେ ଅଟୋ ଚାଲିପାରିବନି। ତ ବସ୍ ଚାଲିବା ପାଇଁ ଗୋଟେ ବାତାବରଣ ନହେଲେ ଲୋକ କେମିତି ଆସିବେ? ଆଜି ତ ଆମେ କ'ଣ ଚଲାଇବାକୁ ରାଜି ନୁହେଁ, ଆମେ ସମସ୍ତ ବସ୍ ମାଲିକମାନେ ସଂଘମାନଙ୍କୁ କହିଛୁ ଯେ ବସ୍ ବାହାର କରନ୍ତୁ ଚଲାଇବା ପାଇଁ, କିନ୍ତୁ ଏଭଳି ଆର୍ଥିକ ଅବସ୍ଥା ଖରାପ ହୋଇଯାଇଛି, ବସ୍ ମାଲିକମାନଙ୍କର ପଡ଼ିଯିବାରୁ ଗ୍ୟାରେଜ୍ରେ ଉଠିପାରୁନି। ମୁଁ ଆପଣଙ୍କୁ ଉଲ୍ଲେଖ କରିଦେବାକୁ ଚାହୁଁଛି, 2020 ମାର୍ଚ୍ଚ 24 ତାରିଖରେ ଲକଡାଉନ୍ ହେଲା, ଅକ୍ଟୋବର ଯାକେ ଗାଡ଼ି ବନ୍ଦ ହୋଇକି ପଡ଼ିକି ରହିଲା, ତାପରେ ଯାହା ଯେଉଁଠି ଥିଲା କରଜ କରିକି ଉଠାଇକି ଗାଡ଼ିକୁ ଉଠାଇଲେ, 5 ମାସ 6 ମାସ ଚାଲିଛି। ଏପ୍ରିଲ 10ରୁ ଇଣ୍ଟରଷ୍ଟେଟ୍ ବନ୍ଦ ହୋଇଗଲା, ମେ 5ରୁ ଷ୍ଟେଟ୍ ଭିତରେ ବନ୍ଦ ହୋଇଗଲା, ତ ଟୋଟାଲ୍ ବସ୍ ମାଲିକମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ତା ସହିତ କର୍ମଚାରୀମାନଙ୍କର ଅବସ୍ଥା କହିଲେ ନ ସରେ, ତ ସେମାନେ ମଧ୍ୟ ଏକଜୁଟ୍ ହେବା, ତାଙ୍କୁ ଡାକିକି ଆଣି ଗାଡ଼ି ଦେବା ଉଠାଇବା ବହୁତ କଷ୍ଟଦାୟକ କଥା। ଆମ ରାଜ୍ୟରେ ଆପଣ ଲକ୍ଷ୍ୟ କରିବେ, ସମୁଦାୟ 60,000 କର୍ମଚାରୀ ଅଛନ୍ତି, ଡାଇରେକ୍ଟଲି ଆପଏଣ୍ଟମେଣ୍ଟ ପାଇଛନ୍ତି, ଏବଂ 60,000 କର୍ମଚାରୀ ସହିତ 5 ଲକ୍ଷ ଲୋକ ଏଥିରେ ଚଳୁଛନ୍ତି, 9,000 ବସ୍ ମାଲିକ ଆମ ଓଡ଼ିଶାରେ ଅଛନ୍ତି, 14,000 ବସ୍ ଚାଲୁଛି। ଇଏ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ହେଇପାରେ, ଏହାର ଜଣେ ମାଲିକ ଯାଏ ନା ସୁଖ ଦେବେନ୍ଦ୍ର ସାହୁ, ଯେଉଁ ଇଣ୍ଡଷ୍ଟ୍ରି ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ ଯୋଗାଇ ଦେଉଥିବ ସେ ଇଣ୍ଡଷ୍ଟ୍ରି ଉପରେ ଧ୍ୟାନ ମଧ୍ୟ ଦେବା ଦରକାର। ଯାହା ଆପଣ କହିଲେ ଯେ 60,000 କର୍ମଚାରୀ ତାଙ୍କ ଉପରେ ତାଙ୍କ ପରିବାର ନିର୍ଭରଶୀଳ। ସୁଖ ଦେବେନ୍ଦ୍ର ସାହୁ, ଯେତେବେଳେ ଆସନ୍ତାକାଲି ଆପଣ ଆଲୋଚନା ପାଇଁ ଯିବେ, ଆପଣଙ୍କର 7 ଦଫା ଦାବି ରହିଛି, କିନ୍ତୁ 7 ଦଫା ଦାବିକୁ ଯେ ସରକାର ମାନିନେବେ ସୁଖ ଦେବେନ୍ଦ୍ର ସାହୁ, ସେଥିରେ ତ କୌଣସି ସ୍ପଷ୍ଟତା ନାହିଁ। ଯଦି କିଛି ଦାବି ମାନିନେଲେ ତାହେଲେ ବି ଆପଣ ବି ତ ଟିକେ ଲିବରାଲ ଦେଖେଇବେ ନା, ଆପଣ ବି ଟିକେ ଲୋକଙ୍କ କଥା ଭାବିବେ ଏବଂ ବସ୍ ଗଡ଼େଇବେ କି? ଇଏ ଆଶା ଆମେ କରିପାରିବୁ ଆପଣଙ୍କଠୁ? ନିଶ୍ଚିତ ନାଇଁ। ନାଇଁ, ଆପଣ ଜାଣିବା ଦରକାର, ଆମର ଯାତ୍ରୀ ହେଉଛନ୍ତି ଭଗବାନ, ଆମେ କେବେ ଚାହିଁବୁନୁ ବସ୍ ବନ୍ଦ ହୋଇକି ରହୁ। କିଏ ଚାହୁଁଛି 50 ଲକ୍ଷ ଟଙ୍କା ଋଣ କରି ଗାଡ଼ିଟାକୁ ଘର ପାଖରେ ଥୋଇବ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ବସ୍ ମାଲିକମାନେ ମଧ୍ୟ ବାଇଗଣ ବିକୁଛନ୍ତି ଫୁଲବାଣୀ ଷ୍ଟାଣ୍ଡରେ, 6 ଖଣ୍ଡ ବସ୍ର ମାଲିକ କର୍ମଚାରୀମାନେ ମାଛ ବିକୁଛନ୍ତି ବାଲେଶ୍ୱର ଷ୍ଟାଣ୍ଡରେ। ତ ଆପଣ, ଆମେ କେବେ ଚାହୁଁନୁ ବସ୍ ବନ୍ଦ ହେଉ ବୋଲି, ଏକ ବାତାବରଣ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ କହିଥିଲୁ ଯେ ବର୍ତ୍ତମାନ ଆପଣ ଏପ୍ରିଲ ମେ ଜୁନ୍ର ଟ୍ୟାକ୍ସ ଛାଡ଼ କରିଛନ୍ତି, କିନ୍ତୁ ଏପ୍ରିଲ ମେ ଜୁନ୍ର ଗାଡ଼ି ଅପ୍ରୋଡ଼୍ ଥିଲା, ଅପ୍ରୋଡ଼୍ ଥିଲେ ଟ୍ୟାକ୍ସ ପଡ଼ିବନି, ସେଥିରେ ଛାଡ଼ ହୋଇନି ଗାଡ଼ି, କେବଳ ଏଇ ଜୁଲାଇ ମାସର ଯେଉଁ ଟ୍ୟାକ୍ସଟି ଛାଡ଼ ହେଲା, ଆମେ ଆଡ଼ଭାନ୍ସ ଦେଇଥାନ୍ତୁ ଗାଡ଼ି ଅପ୍ରୋଡ଼୍ରୁ ରିଲିଜ୍ କଲେ ସେଟାକୁ ଦେବାକୁ ପଡ଼ିବ ନାହିଁ, 20,000 ଟଙ୍କା ରିଲାକ୍ସ ପାଇଲେ ମାତ୍ର 14 ଦିନ ପାଇଁ, ସବୁ ଗାଡ଼ି ମଧ୍ୟ ଉଠିନି, ଏଇଟା ସତ୍ୟ। ଏବଂ ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରିବେ, ଆମେ ତା ସହିତ କହିଥିଲୁ, ବିଶେଷ ଡିମାଣ୍ଡ କିଛି ଦେଇନୁ, ଆମେ ତା ସହିତ କହିଥିଲୁ ଆପଣଙ୍କର ଅଗଷ୍ଟ ଆଉ ସେପ୍ଟେମ୍ବର ଟ୍ୟାକ୍ସଟା ଛାଡ଼ କରିଦିଅନ୍ତୁ, କାହିଁକିନା ଗୋଟିଏ ଗାଡ଼ି ଯଦି ରୋଡ଼୍ ଉପରକୁ ଆସେ, ବର୍ତ୍ତମାନ 100 ଲିଟର ତେଲ ପକାଇଲେ 10,000 ଟଙ୍କା ଘରୁ ଆଣିଲେ ଗାଡ଼ି ଯିବ, ଗାଡ଼ିରେ ବି ଏମିତି ହେଭି ଲୋକ ହୋଇଯିବେନି ଯେ ତା'ର ଉଠିଯିବ, ଟିକସ 20,000 ଟଙ୍କା ମାସିକିଆ ଦେବ, ଡେଲି 10,000 ଟଙ୍କା ତେଲ ଦେଲେ ଗାଡ଼ି ପଦାକୁ ଯିବ, ଇଏ ହେଉଛି କର୍ମଚାରୀ ଦରମା ଛାଡ଼ିକି। ତ ଏଇ ଡିଫିକଲ୍ଟିଟାକୁ ଆମେ ସରକାର ପାଖରେ ଉପସ୍ଥାପନ କରିଥିଲୁ ଏବଂ ସରକାରଙ୍କୁ ଆଗରୁ କହିଥିଲୁ ଯେ ମିନିମମ୍ ଯଦି ଆପଣ 1,00,000 ଟଙ୍କା ଫାଇନାନ୍ସ କରିଦିଅନ୍ତେ, ଆମକୁ ମାଗଣା ଦେବା ଦରକାର ନାହିଁ, ମାଗଣା ତ ବହୁତ ଜିନିଷ ସରକାର ବାଣ୍ଟୁଛନ୍ତି, ଆମକୁ 1,00,000 ଟଙ୍କା ଦେଲେ ଯେଉଁ ମାଲିକମାନେ ଗାଡ଼ି ଉଠାଇ ପାରୁନାହାନ୍ତି ତାଙ୍କୁ ଆମେ କହିକି ଗାଡ଼ିଟାକୁ ଉଠାଇକି ରୋଡ଼୍ ଉପରକୁ ଆଣିବୁ, ଆମେ କୌଣସି ବାର୍ଗେନିଂ କରୁନୁ ସରକାର ସହିତ। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ,
କେନ୍ଦ୍ର ସରକାର ଯେତେବେଳେ ଗଲା ଥରକ ଲକଡାଉନ ଘୋଷଣା କରିଥିଲେ ଆର୍ବିଆଇ ସାଙ୍ଗେ ସାଙ୍ଗେ ଘୋଷଣା କରିଦେଲା ବ୍ୟାଙ୍କ ଇଏମ୍ଆଇଟା ଛଅ ମାସ ଏଥରକ ରାଜ୍ୟ ସରକାର ଯେହେତୁ ଘୋଷଣା କଲେ ଏପର୍ଯ୍ୟନ୍ତ ବ୍ୟାଙ୍କମାନେ ତାଙ୍କର ଇଏମ୍ଆଇ ଘୁଞ୍ଚାଉନାହାନ୍ତି ଏ ଯେଉଁ ପ୍ରାଇଭେଟ୍ ଫାଇନାନ୍ସରମାନେ ଅଛନ୍ତି ଚେଲେ ଚୋଲା ଫାଇନାନ୍ସ ଅମୁକ ଫାଇନାନ୍ସ ଗାଡ଼ିକି ସିଜ୍ କରୁଛନ୍ତି ମାଲିକଙ୍କ ଘରେ ଯାଇ ପଶି ଯାଉଛନ୍ତି ଆରେ ଗାଡ଼ି ତ ବର୍ଷେ ହେଲା ଚାଲିପାରୁନି କେଉଁଠୁ ଟଙ୍କା ଆଣିକି ଦେବେ କାହା ଘର ଦୁଆର ମୁହଁରେ ଯାଇ ବସୁଛନ୍ତି ଯଦି ସରକାର ସେମାନଙ୍କୁ ନାଲି ଆଖି ନ ଦେଖେଇବେ ଆପଣ ଜାଣିବେ ଗୋଷ୍ଠୀ ବେଗଲ ମମତା ବାନାର୍ଜୀ କହିଲେ କେହି ଯାଇପାରିବନି କୌଣସି ଲୋକଙ୍କୁ ଗାଡ଼ି ନ ଚାଲିବେ ଯାଇ କେହି ପଇସା ଆଦାୟ କରିପାରିବନି ଆଣିଲେ ତୁମ ନାଁରେ ଏଫଆଇଆର୍ ଫାଇଲ୍ ହେବ ଆମେ ସେଇ କଥା ରାଜ୍ୟ ସରକାରଙ୍କୁ କହୁଛୁ ରାଜ୍ୟ ସରକାର ଯଦି ଆମେ ଦୁଇ ପାଦ ଆଗକୁ ଯିବାକୁ ରାଜ୍ୟ ଅଛୁ ରାଜ୍ୟ ସରକାର ଯଦି ଗୋଟିଏ ପାଦ ଆସନ୍ତେ ତାହେଲେ ଗାଡ଼ି ଚଳାଚଳ ହୋଇପାରନ୍ତା ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଓକେ ଆସନ୍ତାକାଲି ତ ଆଲୋଚନା ଅଛି ଭଲ କଥା କିନ୍ତୁ ଆପଣଙ୍କ ତରଫରୁ ଆଗେ କୁହନ୍ତୁ ଯେତେବେଳେ ସରକାର ଦାବିଗୁଡ଼ିକ ମାନିନେବେ ଆପଣ ବସ୍ ଚଲାଇବେ ଆପଣଙ୍କ ତରଫରୁ ଲୋକଙ୍କ ପାଇଁ କ'ଣ ନିୟମ ଆପଣ ଫିକ୍ସ କରିଛନ୍ତି ନାଇଁ ଆମେ ବର୍ତ୍ତମାନ ଲୋକଙ୍କୁ ନେବା ପାଇଁ ବ୍ୟସ୍ତ ଆପଣ ଲକ୍ଷ୍ୟ କରିବେ ରାଜ୍ୟ ସରକାରଙ୍କ ଯେଉଁ କର୍ପୋରେସନ ବସ୍ ଅଛି ଆପଣ ଦେଖିବେ ଯେଉଁ 20 ଜିଲ୍ଲାରେ ଗାଡ଼ି ପହିଲାରୁ ଚାଲୁଛି ତା ଦେହରୁ ମାତ୍ର 20% ଗାଡ଼ି ଚାଲୁଛି ଏବଂ ରାଜ୍ୟ ସରକାର କହିଲେ ଆମେ 43 ରୁଟ୍ରେ ବସ୍ ଚଲାଇବୁ କିନ୍ତୁ ଗୋଟିଏ ବସ୍ ଚଲାଇ ପାରିନାହାନ୍ତି ତାଙ୍କର କ'ଣ ଅସୁବିଧା ହେଉଛି ସେ କ'ଣ ଯାତ୍ରୀଙ୍କ କଥା ବୁଝୁନାହାନ୍ତି ସେ କାହିଁ ଚଲାଉନାହାନ୍ତି ତାଙ୍କର ତ ସରକାର ପ୍ରତିବର୍ଷ ତାଙ୍କୁ 50 କୋଟି ଟଙ୍କା ସବସିଡ଼ି ଦେଉଛନ୍ତି 700-800 ବସ୍କୁ 10-50 କୋଟି ଟଙ୍କା ସବସିଡ଼ି ନେଉଛନ୍ତି ସେ କାହିଁ ଚଲାଉନାହାନ୍ତି ମୋ ବସ୍ କାହିଁ ଚଲାଉନାହାନ୍ତି ମୋ ବସ୍ ତ ଯାତ୍ରୀଙ୍କୁ ନେଇପାରନ୍ତା ତାକୁ ସୋମବାରକୁ ନେଇଛନ୍ତି ତ ସବୁବେଳେ ଆମେ ଯେ କୌଣସି ଇଣ୍ଟେନସନ୍ ରଖିଲୁ ଯାତ୍ରୀଙ୍କୁ ହଇରାଣ କରିବା ପାଇଁ ଆମେ ଚାହୁଁଛୁ ଭଗବାନଙ୍କୁ ଡାକୁଛୁ ମାଲିକମାନଙ୍କର ସିଚୁଏସନ୍ ଏବଂ ଷ୍ଟାଫ୍ମାନଙ୍କୁ ଟିକିଏ ସାହାଯ୍ୟ ମିଳୁ ଯାହାଫଳରେ ଗାଡ଼ିଟା ରୋଡ୍ ଉପରକୁ ଆସିପାରିବ ଆମକୁ କିଛି ଦୟା ନ କରନ୍ତୁ ଯାହା ଦେଉଛନ୍ତି ଦିଅନ୍ତୁ କିନ୍ତୁ ଆପଣ ପ୍ରଥମରୁ ଦିଅନ୍ତୁ ସରକାର ବୋଲି ଦାବି କରୁଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ହଁ ଆମେ ସେ ଆପଣ ସେ ମେମୋରାଣ୍ଡମ୍ ମୁଁ ପଠାଇଛି ଲକ୍ଷେ ଟଙ୍କା ସରକାର ଦିଅନ୍ତୁ ଋଣ ଆକାରରେ ମାଗଣା ଦିଅ ମୁଁ ଲେଖିନୁ ଋଣ ଆକାରରେ ଦିଅନ୍ତୁ ଆମେ ବର୍ଷେ ଭିତରେ ସୁଝିଦେବୁ ଆମେ ସେଟା ମାଗଣା ନେବାକୁ ଚାହୁଁନୁ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଆପଣଙ୍କୁ ରୋଡ୍ ଟ୍ୟାକ୍ସ ଛାଡ଼ କରିବେ ବୀମା ଅବଧି ବୃଦ୍ଧି କରିବେ ଇଏମ୍ଆଇକୁ ଘୁଞ୍ଚାଇବେ ତା ବାଦ ସହାୟତା ରାଶି ଦେବେ ଆଶା କରୁଛନ୍ତି ଦେବେ ବୋଲି ନା ନା ଏଥିରେ କିଛି ସରକାରଙ୍କର କିଛି ରେଭିନ୍ୟୁ ଯାଉନି ମୁଁ ଆପଣଙ୍କୁ ବୁଝେଇଦେଲି ଏପ୍ରିଲ ମେ ଜୁନ୍ରେ ଅପ୍ରୋଡ଼ ଥିଲା ସରକାର ଆମଠୁ ଟ୍ୟାକ୍ସ ପାଇବାର ନଥିଲା ସରକାର ଛାଡ଼ କଲେ ବି ପାଇନଥାନ୍ତି କିଛି ପାଇବାର ନାହିଁ କାହିଁକି ଗାଡ଼ି ତ ଆମେ ଆର୍ଟିଓ ଅଫିସରେ ଅପ୍ରୋଡ଼ କରିଦେଲେ ଟ୍ୟାକ୍ସ ପଡ଼େନି ସରକାର ନିୟମ ଅନୁସାରେ ଆମର ଏଇ ମାସଟା କେବେ ରେଭିନ୍ୟୁ ଛାଡ଼ିଛନ୍ତି ଗାଡ଼ି ବି ଚାଲିପାରୁନି ଦ୍ୱିତୀୟ କଥା ହେଲା ଆପଣ ବ୍ୟାଙ୍କଟା ଯେଉଁ ଇଏମ୍ଆଇ ଦେବେ ଆମେ ସରକାର ଆମ ଗାଡ଼ିକି ବନ୍ଦ କରିଛନ୍ତି ସରକାର କେମିତି ଆମଠୁ ସୁଧ ନେବେ କିସ୍ତି ନେବେ ଆପଣ କୁହନ୍ତୁ ଆପଣ ଗୋଟେ ଋଣ କରିଛନ୍ତି ଆପଣଙ୍କ ଘରେ ବନ୍ଦ ହେଇକି ପଡ଼ୁଛନ୍ତି ଆପଣ କେଉଁଠୁ ଋଣ ଦେବେ ସୁଝେଇବେ ଆପଣ ଗୋଟେ କଥା ଚିନ୍ତା କରନ୍ତୁ ଆପଣଙ୍କ କଥା ଯଥାର୍ଥ ଯେ 18 ମାସ ହେଲାଣି କୋଟି ନା କୋଟି ବସ୍ ସେବା ପ୍ରଭାବିତ ମଝିରେ ଯଦି କିଛି ଦିନ ଚାଲିଥିଲା କିନ୍ତୁ ସେଥିରେ ମଧ୍ୟ ଆପଣ କ୍ଷତିପୂରଣ କରିପାରି ନାହାନ୍ତି ଗୋଟିଏ ଗୋଟିଏ ଟାୟାର ଦାମ ସେମିତି ଦେଖିବାକୁ ଗଲେ ପାଖାପାଖି 40,000 ଟଙ୍କା ତ ଏଭଳି ସ୍ଥଳେ ଯେଉଁମାନେ ବସ୍ ମାଲିକ ସେମାନେ ଯେତିକି କ୍ଷତି ସହିଛନ୍ତି ସେମାନେ ଆଗୁଆ ରୋଡ଼ ଟ୍ୟାକ୍ସ ଦେଇକି ଆଗୁଆ 20,000-30,000 ଟଙ୍କା ଦେଇ କେମିତି ବସ୍ ଚଲାଇବେ ଏବଂ ଇଏ ଚିନ୍ତାକୁ ଆସନ୍ତାକାଲି ଆଲୋଚନା ମାଧ୍ୟମରେ ଯେତେବେଳେ ଆପଣ ସରକାରଙ୍କୁ କହିବାକୁ ଯାଉଛନ୍ତି ସରକାର ଆପଣଙ୍କର ଏହି ଚିନ୍ତା ଦୂର କରିବେ ଏବଂ ବସ୍ ଚାଲିବ ଲୋକେ ସୁରୁଖୁରୁରେ ଯିବା ଆସିବା କରିପାରିବେ ଯାତାୟାତ ସ୍ୱାଭାବିକ ହେବ ଏତିକି ଆଶା ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଆମ ସହିତ ଆଲୋଚନା କରିବା ପାଇଁ